ପରିଣତ ବୟସରେ ଭତ୍ତା ପାଇଁ ସଂଘର୍ଷ। ବର୍ଷ ବର୍ଷ ଧରି ହିତାଧିକାରୀଙ୍କୁ ମିଳୁନି ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା। ହକ୍ ପାଇବା ପାଇଁ କରିବାକୁ ପଡୁଛି ସଂଘର୍ଷ। ଉପାନ୍ତ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା। ବର୍ଷ ବର୍ଷ ଧରି ହିତାଧିକାରୀଙ୍କୁ ମିଳୁନି ଭତ୍ତା। କାହାର ତିନି ମାସ ତ କାହାର ବର୍ଷେ ହେବ ଭତ୍ତା ମିଳିନି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର। ସେ ଲୋକ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଦେଉନାହିଁ, ଅନଲାଇନ୍ ବାଲା ପାଖରେ ଗଲେ ଦଶ ଟଙ୍କା କାଟିକିରି ତାଙ୍କୁ ପାଞ୍ଚଶହ ଟଙ୍କା ଦେଉଛନ୍ତି। ହେଲେ ଲୋକ ବୁଝୁଛନ୍ତି ଯେ ମୋତେ ପାଞ୍ଚଶହକୁ ପାଞ୍ଚଶହ କ୍ୟାସ୍ ଦେଲା ବୋଲିକି ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି। ସେ କାମ କରିକି ସରକାର ଭୁଲ କରିଦେଲା, ସମସ୍ତଙ୍କୁ ପଞ୍ଚାୟତ ଦେଇଥିଲେ ଭଲ ହୋଇଥାନ୍ତା ପଇସା। ଜନସେବା କେନ୍ଦ୍ରବାଲାକୁ ବୁଢ଼ାବୁଢ଼ୀ କହିଥାଉଛି କା ତାଙ୍କ ଦଶ କାଟିକି କିଆ ପାଞ୍ଚଶହ ଦେଉଛନ୍ତି। ତାଙ୍କେ ସତୁରୀ ବର୍ଷ ଅଶୀ ବର୍ଷ ବୁଢ଼ୀମାନେ ପଡ଼ି ରହୁଛନ୍ତି। ତାଙ୍କେ ଗୋଟେ ୱାର୍ଡ଼ ମେମ୍ବର ନାହିଁ କି ଗୋଟେ ସରପଞ୍ଚ ନାହିଁ କି ଗୋଟେ ସରପଞ୍ଚ ସମିତି ହେଲେ ବି ଆମେ ଯେତେ ବଡ଼ ଲୋକ ଭଲ ଲୋକ ହେଲେ କି ଇଏ କରିଲେ ବି ଆମକୁ ବୁଢ଼ୀମାନଙ୍କୁ ଜନସେବା କରୁନାହାନ୍ତି। ଆଗରେ ଗାଁ ଗାଁ ବୁଲିକି ଲିଷ୍ଟ କରିଦେଇକି ତାଙ୍କ ଆଗରେ କେମିତି ଦିଆ ହେଉଥିଲା ସେମିତି ଦିଆଯାଉ ବୋଲିକି କହିବା ଲୋକ ନାହାନ୍ତି। ବେଥିଆପଡ଼ା ପଞ୍ଚାୟତରେ ସେମିତି ହେଇକି ଆମ ଲୋକ ଯେଉଁ ପ୍ରକାର ହଇରାଣ ହେଉଛି। ବେଥିଆପଡ଼ା ପଞ୍ଚାୟତର ମୁନି ଗାଁ, କାର୍ଲାକଣା ଓ ବେଥିଆପଡ଼ା ସହ ଅନେକ ଗ୍ରାମରେ ହିତାଧିକାରୀ କିଏ ଆଠ ମାସ ତ ଆଉ କିଏ ଏକ ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେପଟେ ପ୍ରତି ମାସର ପନ୍ଦର ତାରିଖରେ ଘରେ ପହଞ୍ଚିବ ଭତ୍ତା ବୋଲି ସରକାର ଘୋଷଣା କରିଥିବା ବେଳେ ଆଶା ରଖିଥିବା ହିତାଧିକାରୀ ଏବେ ବ୍ୟାଙ୍କ ଓ ଜନସେବା କେନ୍ଦ୍ର ବୁଲି ବୁଲି ନିରାଶ ହୋଇ ଫେରିଆସୁଛନ୍ତି। ହେଲେ ଦାୟିତ୍ୱରେ ଥିବା ପ୍ରତିନିଧି ଓ ଅଧିକାରୀ ଲୋକଙ୍କ ସମସ୍ୟା ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଲୋକେ ଏପରି ସମସ୍ୟା ଭୋଗୁଛନ୍ତି। ପଞ୍ଚାୟତରେ ପ୍ରାୟ ଛଅ ସାତ ମାସ ହେଇଗଲା କବର ପାଇକି ଆସୁଛି, ଆଉ ପଇସାଟା ପାଇପାରୁନି ବୋଲି କହୁଛନ୍ତି। ଆଉ ପଞ୍ଚାୟତ ଯାଇକି ପଚାରିଲା ବେଳକୁ କହୁଛନ୍ତି ଯେ ଜନସେବା କେନ୍ଦ୍ର ଯାଉ ବୋଲି କହୁଛନ୍ତି। ଜନସେବା କେନ୍ଦ୍ର ଗଲାବେଳକୁ ତାଙ୍କେ କହୁଛନ୍ତି ପଇସା ଆସିନି। ହେଲେ ଆଉ ଥରେ ପଞ୍ଚାୟତ ଯାଇକି ପଚାରିଲା ବେଳକୁ ବ୍ଲକ୍ ଯାଉ ବୋଲି କହୁଛନ୍ତି। ବ୍ଲକ୍ ଯାଇକି ପଚାରିଲା ବେଳକୁ ତାଙ୍କେ ଆଉ କିଛି କହୁନାହାନ୍ତି। ଆଉ ସେଭଳିଆ ସମସ୍ୟା ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ପ୍ରାୟ ଲୋକ ତ ପାଇ ପାଇକି ପୁଣି ଆଉ ବର୍ଷେ ଖଣ୍ଡେ ହେଇଗଲାଣି, ସେମାନେ ପାଇ ପାଇକି ବର୍ଷେ ଖଣ୍ଡେ ହେଇଗଲାଣି ସେମାନେ ଆଉ ବର୍ଷେ ପରେ ଆଉ ପାଉଛନ୍ତି। ହେଲେ ବର୍ଷକର ପଇସାଟା କୁଆଡ଼େ ଗଲା ବୋଲିକି ସେମାନେ ବହୁତ ସମସ୍ୟାରେ ଅଛନ୍ତି। ଆଉ ଜନସେବା କେନ୍ଦ୍ର ଗଲେ ଜନସେବା କେନ୍ଦ୍ରରେ ବି କେତେଜଣଙ୍କର ପଇସା ଆସିନି ବୋଲି କହୁଛନ୍ତି, ତା ଫଳରେ ଲୋକ ଅସୁବିଧା ହେଉଛନ୍ତି। ଲୋକ ପାଞ୍ଚ ସାତ କିଲୋମିଟର ଚାଲାବୁଲା କରିକି ଆସୁଛନ୍ତି, ଆସିକି ଗଲା ପରେ ବ୍ୟାଙ୍କରେ ପଇସା ନାହିଁ ବୋଲି କହୁଛନ୍ତି, ଇଆଡ଼େ ଜନସେବା କେନ୍ଦ୍ର ଗଲାବେଳକୁ ଜନସେବା କେନ୍ଦ୍ରରେ ପଇସା ନାହିଁ ବୋଲି କହୁଛନ୍ତି, ତା ଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବୋଲି ସରପଞ୍ଚ ଅଛନ୍ତି। ସରପଞ୍ଚ ଇନକ୍ୱାରି କରିବା କଥା, କାହା ନାଁରେ ପଇସା ଆସୁଛି, କ'ଣ ହେଉଛି, ପଇସା କିଏ ଖାଉଛି, କ'ଣ ସବୁ ଇନକ୍ୱାରି କରିବା କଥା ଆଜ୍ଞା। ସରପଞ୍ଚ ଆଜ୍ଞା ସେତିକି ନକଲେ କେମିତି ହେବ? ମା ମାନେ ବ୍ୟାଙ୍କକୁ ଯାଇକି ପଚାରିଲେ ତୁମର ପଇସା ମୋତେ ଆସିନି, ବା ତୁମର ଆଉ ଜନସେବା କେନ୍ଦ୍ରକୁ ଗଲେ ମଧ୍ୟ ନାଇଁ ତୁମର ପଇସା ମୋତେ ଆସିନି, ତୁମ ନାଁ ସହିତ ଆସୁନି, ଏଇ ପ୍ରକାର କା କହୁଛନ୍ତି। ପୁଣି ମା ମାନେ କହିବା କଥା ମୁଁ କହୁଛି ସତନାମିତ ବୋଲି ପୁନର୍ବାର ମୋର ଲକ୍ଷ୍ମୀଗୁଡ଼ା ଗାଁରେ ଗୋଟେ କୁରିଞ୍ଜି କାଟରାକା ବୋଲି ଗୋଟେ ମାଆଟି ଅଛି, ସେ ମାଆକୁ ମୁଁ ପଚାରିଲି ଯେ ବର୍ତ୍ତମାନ କହିଲା ପନ୍ଦର ମାସର ପଇସା ପାଇନି, ତଥାପି ମୁଁ ନିଜେ ଏସିଓ ପାଖକୁ ବସିଲି, ସେ ତା'ର ଖାତାପତ୍ର ଧରିକିରି ସେ ଏସିଓ କହିଲା କି ତାର ନାଁ ସହିତ ନାହିଁ ଆଜ୍ଞା, ଆଉ କ'ଣ ହେଲା ଆମେ କିଛି କହିପାରିବୁ ନାହିଁ ବୋଇଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ହିତାଧିକାରୀଙ୍କ ଟଙ୍କା ଯାଉଛି କୁଆଡ଼େ? ହିତାଧିକାରୀଙ୍କ ବର୍ଷକର ଟଙ୍କା ଲାପ୍ସ ହେଲା କେମିତି? କ'ଣ କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ଆଉ ଅଭିଯୋଗ ସତ୍ତ୍ୱେ ବି କାହିଁକି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି ପ୍ରଶାସନ? ଏ ସମସ୍ତ ଘଟଣାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ଥିବାବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଘଟଣା ଏବେ ଲୋକଙ୍କ ମନରେ ବଡ଼ କିନ୍ତୁ ସୃଷ୍ଟି କରୁଛି। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।